ଆସୁଛି ମହାକାର୍ତ୍ତିକ ବ୍ରତ। ଆସନ୍ତାକାଲି ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି ପଞ୍ଚୁକ ବ୍ରତ। କାର୍ତ୍ତିକ ମାସର ଶେଷ ପାଞ୍ଚ ଦିନକୁ ପଞ୍ଚୁକ ବୋଲି କୁହାଯାଉଥିବା ବେଳେ ଏହି ପାଞ୍ଚ ଦିନକୁ ମାସ ଓ ବର୍ଷ ଯାକର ସବୁଠାରୁ ବଡ଼ ପବିତ୍ର ଦିନ ବୋଲି କୁହାଯାଏ। ଏଥିପାଇଁ ପୁରୀରେ ଭକ୍ତ ଓ ହବିଷ୍ୟାଳୀଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ପ୍ରାୟ କମ୍ପ୍ଲିଟ୍ ହୋଇଯାଇଛି। ଆମେ ସେଡ଼୍କୁ ବି ଏକ୍ସଟେନ୍ସନ୍ କରୁଛୁ ଅପ୍ ଟୁ ମରିଚକୋଟ ଛକ। ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ବନ୍ଦ କରିବା ପାଇଁ କୁହାଯାଇଛି ଅପ୍ ଟୁ ମାର୍କେଟ ଛକ। ଅର୍ ଭଲେଣ୍ଟିୟର ମାନଙ୍କର ସଂଖ୍ୟା ଆମେ ପୁଲିସ ତରଫରୁ ବି ଅର୍ ଏନ୍ଜିଓ ତରଫରୁ ବି ଇନକ୍ରିଜ କରିବୁ। ଅର୍ ପିଇବା ପାଣି ଅର୍ ସେମାନଙ୍କର ପାଇଁ ଏଲ୍ଡରଲି ଲୋକଙ୍କର ପାଇଁ ସେଡ୍ ବି ତିଆରି କରାହେଉଛି। ଅର୍ ନୀତିକୁ ଅର୍ ଟିକେ ସୁଦୃଢ଼ କରିବା ପାଇଁ ଆଜି ବି ଆମର ଆରାଉଣ୍ଡ 4ଟାରେ ସିଂହଦ୍ୱାର ଫିଟା ହୋଇଛି। ଅର୍ ତାକୁ ଅର୍ ଟିକେ ଜଲ୍ଦି କରିବା ପାଇଁ ଆମେ ଆସନ୍ତାକାଲି ପଞ୍ଚୁକ ପିରିୟଡ଼ରୁ ଚେଷ୍ଟା କରୁଛୁ। ଯେଉଁ ବ୍ରତଧାରୀମାନେ କାର୍ତ୍ତିକ ବ୍ରତ କରିପାରି ନଥାନ୍ତି ସେମାନେ ଏହି ପଞ୍ଚୁକ ପାଳନ କରି ସମାନ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ପଞ୍ଚୁକର ପ୍ରଥମ ଦିବସ ବଡ଼ ଏକାଦଶୀ ତିଥିରେ ପଡ଼ିଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ତେବେ ଆଜିଠାରୁ ଶ୍ରୀକ୍ଷେତ୍ରକୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୋ ଛୁଟିବା ଆରମ୍ଭ ହୋଇଥିବା ବେଳେ ସମଗ୍ର ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଅନ୍ୟପଟେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଭକ୍ତମାନେ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ ଲାଭ କରିବେ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ପଞ୍ଚୁକ ପାଇଁ ଆମ ସାଇଡ଼୍ରୁ ମଲ୍ଟିପଲ୍ ଆସ୍ପେକ୍ଟସ୍ରେ ଆରେଞ୍ଜମେଣ୍ଟ ହୋଇଛି। ପ୍ରଥମେ ତ ଯେଉଁ ଆମର ବୟସ୍କ ନାଗରିକ ସିନିୟର ସିଟିଜନ୍ସ ଯେଉଁ ଅଛନ୍ତି ତାଙ୍କର ପାଇଁ ସେପରେଟ୍ ଲାଇନ୍ର ଆଗରୁ ବ୍ୟବସ୍ଥା ଥିଲା, ତାକୁ ଏକ୍ସଟ୍ରା ବ୍ୟାରିକେଡ୍ରେ ଏକ୍ସଟ୍ରା ଲାଇନ୍ର ସୁବିଧା କରାହୋଇଛି। ଆମ ସାଇଡ଼୍ରୁ 50 ଭଲେଣ୍ଟିୟର୍ସ ପୁଲିସ ସାଇଡ଼୍ରୁ ଦିଆହୋଇଛି ତାଙ୍କର ଭଲରେ ଦର୍ଶନ କରାଇବା ପାଇଁ। ଆର୍ ତାଙ୍କର କାହାକୁ ବ୍ୟାରିକେଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି ଇମିଡ଼ିଏଟ୍ଲି ତାକୁ ଆମେ ରେସ୍କ୍ୟୁ କରିକେ ପାଣିର କିମ୍ବା ମେଡ଼ିକାଲର ଯେଉଁ ଅଗର ଦରକାର ପଡ଼ିଲା ତା'ର ବ୍ୟବସ୍ଥା ପାଇଁ କରାହୋଇଛି। ସିନିୟର ସିଟିଜେନ୍ରେ ଆପଣ ଦେଖିଛନ୍ତି ପ୍ରପର୍ ବସିବା ପାଇଁ ସେଡ଼୍ର ବ୍ୟବସ୍ଥା ହୋଇଯାଇଛି। ପ୍ରଶାସନ ସାଇଡ଼୍ରୁ ଏବେ ବଡ଼ଦାଣ୍ଡରେ ମଲ୍ଟିପଲ୍ ସୁ ଷ୍ଟାଣ୍ଡର ବ୍ୟବସ୍ଥା ଏବେ ଆଜି ଆଫ୍ଟରନୁନ୍ ସୁଦ୍ଧା ହୋଇଯିବ। ବ୍ୟାରିକେଡ୍ ଆମେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କଲୁଣି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆମେ ମାର୍କେଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବୁ। ଆମର ଉତ୍ତର ଦ୍ୱାରରେ ଆମେ ନିଜେରା ଫିଡ଼ବ୍ୟାକ୍ ସେଣ୍ଟର ଯେଉଁ ଆମେ କରୁଛୁ ଫିଡ଼ବ୍ୟାକ୍ ନେବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକ ଟାଇମ୍ରେ ସେଇଟା ବି ଆଜିରୁ ଆରମ୍ଭ ହୋଇଯାଇଛି। ଓ ପୁଲିସ ସାଇଡ଼୍ରୁ ଆମ ସାଇଡ଼୍ରୁ ଯେଉଁ ଡିପ୍ଲୟମେଣ୍ଟ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପାଖାପାଖି ଆମର 40 ପ୍ଲାଟୁନ୍ସ ଫୋର୍ସ ଡିପ୍ଲଏଡ଼୍ ଅଛନ୍ତି, 7 ଜଣ ଆଡିସନାଲ୍ ଏସ୍ପି, 15 ଡିଏସ୍ପି, 40ଟା ଉପରେ ଅଧିକା ଇନ୍ସପେକ୍ଟର ଆଣ୍ଡ ପାଖାପାଖି 150 ଅଲଗା ଅଫିସର୍ସ ଆମର ଡିପ୍ଲଏଡ଼୍ ରହିବେ। ଅର୍ କଣ୍ଟିନ୍ୟୁସ୍ ଆମେ 24/7 ଆମେ ଡ୍ୟୁଟିରେ ରହିବ। ଅର୍ ମୁଁ ଆଶା କରୁଛି ସବୁର କୋପରେସନ୍ରେ ସବୁ ଭଲ। ସେହିପରି ପଞ୍ଚୁକ ପାଇଁ ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ଆସନ୍ତାକାଲିଠାରୁ ସମସ୍ତ ଉଠା ଦୋକାନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ପ୍ରଶାସନ ଏବେ ଗରିବ ନିରୀହ ଉଠା ଦୋକାନୀଙ୍କ ଉପରେ ଜୁମ୍ କରିବା ଆରମ୍ଭ କରିଛି। ପ୍ରଶାସନ ସେମାନଙ୍କୁ ପଞ୍ଚୁକ 5 ଦିନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବାରୁ ସେମାନେ ଭୟରେ ପ୍ରଶାସନ କଥା ମାନି ଦୋକାନ ବନ୍ଦ ରଖିବା ସହ ସମସ୍ତ ଆସବାବପତ୍ର ଘୋଡ଼ାଉଥିବା ଦେଖିବାକୁ ମିଳିଛି। ଆଜ୍ଞା ପ୍ରଶାସନ କହୁଛନ୍ତି ଆଜ୍ଞା 365 ଦୋକାନ କରିବୁ, କହୁଛନ୍ତି ବନ୍ଦ କରିବୁ, ଆମେ କ'ଣ 2 ପଇସା ଇନକମ୍ କରିଥାନ୍ତୁ, ବନ୍ଦ କରିବୁ ବସିଲୁ ଆଜ୍ଞା। ପୁରା ଗୋଟେ ଲାଇନ୍ କରି ପୁରା ପଛୁଆ କରିଦେଲେ, ସଭା ପଛରେ ବି ଆମେ ଦୋକାନ କରୁଛୁ, କହୁଛନ୍ତି ନାଇଁ ଦୋକାନ ଟୋଟାଲ ବନ୍ଦ କରିଦେଲେ, ତାଙ୍କ କଥା ମାନିକି ଦୋକାନ କରିବାକୁ ପଡ଼ିବ ଆଜ୍ଞା, ବନ୍ଦ କରୁଛୁ ଆଜ୍ଞା। ଦୋକାନ ଯେଉଁ ପଞ୍ଚୁକ 5 ଦିନ ଦୋକାନ ବନ୍ଦ କରିବାକୁ କହିଲେ ଆଜ୍ଞା କ'ଣ କଷ୍ଟ, ଭାତ ହାଣ୍ଡି ତ ଆଜ୍ଞା ଡେଲି ଖଟିଲେ ନେଇକି ଭାତ ହାଣ୍ଡି ଆଜ୍ଞା ଖାଇବୁ, ପ୍ରଶାସନ କହୁଛନ୍ତି ବନ୍ଦ କରିବୁ, ଆଉ କ'ଣ କରିବୁ ଆଜ୍ଞା, 5 ଦିନ କହିଥିଲେ ଆମେ ଖୋଲିଥିଲେ 2 ପଇସା ଇନକମ୍ କରିଥାନ୍ତୁ, ଆଜି 5 ଦିନ ଗଲେ ଆଜ୍ଞା ପୁରା ଫାଙ୍କା ଦାଣ୍ଡ ଆଜ୍ଞା, ଜାଣିଲେ କେହି ଲୋକ ଆସିବେ ନା ବେପାର ହେବ ଆଜ୍ଞା, ଏଇ 5 ଦିନ ପାଇଁ ବନ୍ଦ କରିବାକୁ କହିଲେ ଆଜ୍ଞା। ଆଜ୍ଞା ଆଜ୍ଞା ପ୍ରଶାସନ କହୁଛନ୍ତି କରିବ, ନ ବନ୍ଦ କଲେ ନେଇଯିବ, ସବୁ ଉଚ୍ଛେଦ କରିଦେବେ ଦୋକାନ ନେଇଯିବ କହୁଛନ୍ତି, ସେଥିପାଇଁ ବାଧ୍ୟ ବନ୍ଦ କରିକି ବସିବାକୁ ପଡ଼ୁଛୁ ଆଜ୍ଞା। କାର୍ତ୍ତିକ ମାସ ଚାଲିଥିବାରୁ ଶ୍ରୀମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ତେବେ ଲଗାତାର କିଛି ଦିନ ଧରି ଯେଉଁଭଳି ଦର୍ଶନ ବ୍ୟବସ୍ଥାରେ ତ୍ରୁଟି ପରିଲକ୍ଷିତ ହୋଇଛି ତାହା ପଞ୍ଚୁକ 5 ଦିନରେ ପୁନରାବୃତ୍ତି ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।